ପାର୍କିଂ ପ୍ରୋବ୍ଲେମ୍ ଅଛି, ବହୁତ ରସ୍ ହେଉଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଜି ଦେଖିଲା ପରେ ତାର 2-3 ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲ୍ କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା ହୋଲ୍ଡିଂ ଟ୍ୟାକ୍ସ, ଶୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏଇ ବିଲ୍ଡିଂର କନଷ୍ଟ୍ରକ୍ସନ୍ରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି, ତେଣୁ ଏଇ ଏଇ 3 ରିଜିନ୍ ପାଇଁ ଆମେ ଆଜି ତାକୁ ସୋକସ୍ କରୁଛୁ ଏବଂ ସେଇଟାକୁ ସିଲ୍ କରୁଛୁ, ଏବଂ ସେ ତାର ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ନେବୁ। ଆମେ ଏଇ କ୍ରମରେ ତ ଆମେ ଚାହିଁବୁ ଯେ ବହୁତ ଜାଗାରେ କରିବୁ, ତେଣୁ ଆମେ ଆଜି ପ୍ରଥମେ ଏଇଟା CDR ସେକ୍ଟର ସାହାଯ୍ୟରେ ଯେଉଁ କଲୁ ବଜାର କାଲକାଟା, ତାକୁ ଡିଟେଲ୍ ଡକ୍ୟୁମେଣ୍ଟ ସେ ଦେଖାଇ ପାରିନାହାନ୍ତି, ତେଣୁ ସେମାନେ ଡିଟେଲ୍ ଡକ୍ୟୁମେଣ୍ଟ ଯଦି ଦେଖାଇ ପାରିବେ ସେଇ ଅନୁସାରେ କରିବୁ, ଏବଂ ଅନ୍ୟ ପ୍ଲେସ୍ରେ ମଧ୍ୟ ଆମର ଏହିପରି କାର୍ଯ୍ୟକ୍ରମ ଜାରି ରହିବ। ବିନା ପାର୍କିଂ ବିନା ଅନୁମତିରେ ଚାଲିଥିବା CDO ଅଞ୍ଚଳର ବଜାର କଲିକତାକୁ ଆଜି CMC ଏନ୍ଫୋର୍ସମେଣ୍ଟ ଟିମ୍ ସିଲ୍ କରିଛି। ଆବଶ୍ୟକୀୟ ଦସ୍ତାବିଜ ନଥାଇ ଏହି ଶୋରୁମ୍ ଦୀର୍ଘ ଦିନରୁ ଚାଲିଥିବାର ସୂଚନା ପାଇ ଏହି ରେଡ୍ ହୋଇଥିବାର ସୂଚନା ମିଳିଛି। କଟକରୁ ପ୍ରହଲ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।